ତେବେ ଖରାଦିନ ଆସିଗଲାଣି, ଆଉ ଖରାଦିନେ ଗୋଟିଏ ଜିନିଷକୁ ଲୋକମାନେ ବହୁତ ଖୋଜିଥାନ୍ତି, ସେଇଟା ହେଉଛି ଆମ୍ବ। ତେବେ ଆମ୍ବ ଖାଇଲେ କ'ଣ କ'ଣ ଫାଇଦା ମିଳେ ଆଜି ଆପଣଙ୍କୁ ମୁଁ କହିବିନି। ଆଜି କହିବି ଯେ ଆମ୍ବ ପତ୍ର ଖାଇବା ଦ୍ୱାରା ଆପଣଙ୍କ ଶରୀର ପାଇଁ କ'ଣ କ'ଣ ଉପକାର ମିଳେ। ତେବେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଖରାଦିନେ ଆମେ ତ ଆମ୍ବ ଖାଉ, ଆମ୍ବ ପତ୍ର ତ ଆମେ ଖାଉନାହୁଁ, ତେବେ ଆମ୍ବ ପତ୍ରରେ କ'ଣ ରହିଛି ଏପରି ଫାଇଦା। ତେଣୁ ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏ ବିଷୟରେ ଅବଗତ କରିବାକୁ ଯାଉଛି, ଆଉ କହିବାକୁ ଯାଉଛି ଏହାର ରାଜ ଆଉ ସିକ୍ରେଟ। ଆଉ ଯଦି ଆପଣମାନେ ସବୁବେଳେ ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ଫିଟ୍ ରହିବାକୁ ଆଗ୍ରହୀ, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆପଣଙ୍କ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ, ଆଉ ପାଖରେ ଆସୁଥିବା ଘଣ୍ଟି ବଟନ୍କୁ ଯେମିତି ହେଲେ ଦବାନ୍ତୁ। ତେବେ ଆମ୍ବ ଗୋଟେ ସୁସ୍ୱାଦ ଫଳ ଯାହାକୁ ଖାଇବା ପାଇଁ ସମସ୍ତେ ପସନ୍ଦ କରନ୍ତି, ଏଥିପାଇଁ ଆମ୍ବକୁ ଫଳମାନଙ୍କ ରାଜା ବୋଲି ମଧ୍ୟ କୁହାଯାଏ। ଗ୍ରୀଷ୍ମ ଦିନରେ ପ୍ରଚୁର ମାତ୍ରାରେ ଫଳୁଥିବା ଆମ୍ବ କେବଳ ସ୍ୱାଦିଷ୍ଟ ନୁହେଁ, ଏଥିରେ ଭରି ରହିଛି ଅନେକ ଔଷଧୀୟ ଗୁଣ, ମୋତିଆବିନ୍ଦୁ, ମୋଟାପଣ ଆଦି ସହ କ୍ୟାନ୍ସର ଭଳି ରୋଗରୁ ରକ୍ଷା କରିବାରେ ଆମ୍ବ ନିକଟରେ ଶକ୍ତି ରହିଛି। ତେବେ ଆମ୍ବ ପରି ଆମ୍ବ ପତ୍ରରେ ମଧ୍ୟ ରହିଛି ଅନେକ ଔଷଧୀୟ ଗୁଣ ବା ମେଡିସିନାଲ ଗୁଣ। ମଧୁମେହ, ଶ୍ୱାସ ରୋଗ ଭଳି ଅନେକ ରୋଗ ପାଇଁ ଆମ୍ବ ପତ୍ର ବେଶ ଲାଭଦାୟକ ହୋଇଥାଏ। ତେବେ ଆଜି ଆସନ୍ତୁ ଜାଣିବା ଆମ୍ବ ପତ୍ର ଖାଇବା ଦ୍ୱାରା କ'ଣ କ'ଣ ଲାଭ ମିଳେ। ତେବେ ଆମ୍ବ ପତ୍ରକୁ ପାଣିରେ ପକାଇ ସେହି ପାଣିରେ ଯଦି ଆପଣ ଗାଧେଇବେ ଉଚ୍ଚ ରକ୍ତଚାପରୁ ମୁକ୍ତି ମିଳିବ। ଦ୍ୱିତୀୟରେ, ପେଟରେ ହେଉଥିବା ଷ୍ଟୋନ୍ର ଚିକିତ୍ସା ପାଇଁ ଆମ୍ବ ପତ୍ର ଖୁବ୍ ଉପକାରୀ। ଆମ୍ବ ପତ୍ରକୁ ଗୁଣ୍ଡ କରି ପ୍ରତିଦିନ ସକାଳେ ସେବନ କଲେ ପେଟରୁ ଷ୍ଟୋନ୍ ବାହାରିଯାଏ। କିଛି ଲୋକଙ୍କର ବାରମ୍ବାର ହେକୁଟି ହୁଏ, ହେକୁଟି ସମସ୍ୟାରୁ ଆମ୍ବ ପତ୍ର ଆପଣଙ୍କୁ ମୁକ୍ତି ଦେଇପାରିବ। ଏଥିପାଇଁ ଆମ୍ବ ପତ୍ରକୁ ପାଣିରେ ଫୁଟାଇ ସେହି ପାଣିକୁ କୁଳି କଲେ ହାକୁଟି ସମସ୍ୟା ଦୂର ହେବ। ତାପରେ ଆସିଲା ଶ୍ୱାସ ସମ୍ବନ୍ଧୀୟ ସମସ୍ୟା। ଶ୍ୱାସ ସମ୍ବନ୍ଧୀୟ ସମସ୍ୟା ଥିଲେ ଆମ୍ବ ପତ୍ର ଲାଭକାରୀ ହୋଇଥାଏ। ଆମ୍ବ ପତ୍ରର କାଢ଼ା ବନାଇ ବା ଆମ୍ବ ପତ୍ରକୁ ଜୁସ୍ କରି ଆପଣ ଏହି ସମସ୍ୟାରୁ ଆରାମ ପାଇପାରିବେ। ଆମ୍ବ ପତ୍ରରେ ଆଣ୍ଟି ଡାଇବେଟିସ୍ ଗୁଣ ରହିଥାଏ, ଏହା ଶରୀରର ସୁଗାର ସ୍ତରକୁ ନିୟନ୍ତ୍ରଣରେ ରଖିବାରେ ସାହାଯ୍ୟ କରେ। ଆମ୍ବ ପତ୍ରକୁ ଶୁଖାଇ ତାହାର ଗୁଣ୍ଡକୁ ନିୟମିତ ଯଦି ଆପଣ ଖାଇବେ ତେବେ ସୁଗାର ଆପଣଙ୍କ ନିୟନ୍ତ୍ରଣରେ ରହିବ। ତେବେ ସତେଜ ଆମ୍ବ ପତ୍ରକୁ ପ୍ରତିଦିନ ସକାଳେ ଖାଲି ପେଟରେ ଚୋବେଇକି ଖାଇବା ଦ୍ୱାରା ଟ୍ୟୁମର ପରି ରୋଗରୁ ମୁକ୍ତି ମିଳିବ। ଏହା ଛଡ଼ା ଆମ୍ବ ପତ୍ରରେ ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ଥାଏ, ଯାହା ଇନଫେକ୍ସନ୍ ବା ସଂକ୍ରମଣରୁ ଆମକୁ ସୁରକ୍ଷା ଦେଇଥାଏ। ଏଇଟା ଥିଲା ଆମ୍ବ ପତ୍ରର କେତେଟା ମୁଖ୍ୟ ଗୁଣ ଯାହାକି ଆପଣମାନେ ଏପର୍ଯ୍ୟନ୍ତ ଜାଣିନଥିବେ। ଆଉ ଚ୍ୟାନେଲରେ ମୁଁ ସବୁବେଳେ ଚେଷ୍ଟା କରେ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଫିଟନେସ୍ ଭିଡ଼ିଓ କରିବାକୁ। ଆଉ ଆପଣମାନେ ଏଇଠୁ ଯଦି କିଛି ବି ଲାଭବାନ ହୋଇଥିବେ ତେବେ ଭିଡ଼ିଓଟିକୁ ତ ପ୍ରଥମେ ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନକୁ ବଜାଇ ଦିଅନ୍ତୁ, ଆଉ ଯେମିତି ହେଲେ ନିଜ କମେଣ୍ଟ ଦିଅନ୍ତୁ, ଆଉ ଭିଡ଼ିଓକୁ ପ୍ରଚୁର ମାତ୍ରାରେ ଲାଇକ୍ କରନ୍ତୁ। ସେପର୍ଯ୍ୟନ୍ତ ଓଡ଼ିଆ ଫିଟନେସ୍ ଆଜି ପାଇଁ ଏତିକି। ଷ୍ଟେ ଫିଟ୍ ଆଣ୍ଡ ଷ୍ଟେ ଟ୍ୟୁନ୍ ଫର୍ ମାଇ ନେକ୍ସଟ ଭିଡ଼ିଓ। ବାଏ ବାଏ।